ମୁଁ ଏମିତି ନହୁଣିଆ ମାରି ମାରି କାହିଁକି ଯାଉଛି କହୁଛି ଶୁଣ। କଣ ହେଇଛି ବୋଲେ ସକାଳୁ ସକାଳୁ ଉଠୁ ମୋ ଝାଡା ଧାଇଁଲି। ଆଜି କଣ ହଉଛି କେଜାଣି ମୋ ଟୋଟାଲି ଝାଡା ହିଁ ଲାଗୁନଥିଲା। ମୁଁ ଖାଲି ମନ ବିସ୍ତାବରେ ଛି ଛା ହଉଥାଏ। ତାପରେ ଉଠିକି ଖାଲି ପେଟ ଫୁଟ ବାଡେଇଲି। ଆରେ ହଁ ମାଲଟା ବାହାରିବ ପରା। ବହୁତ ପ୍ରକାର ମେଥଡ ୟୁଜ କଲା ପରେ ମଧ୍ୟ ହେଲାନି। ମୁଁ କହିଲି ହଉ ଆଜି ପାଇଁ ଏତିକି ଥାଉ। ପିଲାବେଳୁ ମୁଁ ଗୋଟିଏ କଥା ଶୁଣିଥିଲି, ଯୋଉ ଜିନିଷକୁ ବାରମ୍ବାର ତମେ ଚେଷ୍ଟା କରିବ ନିଶ୍ଚୟ ସଫଳ ହବ। ତାପରେ ମୁଁ ଭାବିଲି ଆରେ ଶଳା ମୁଁ ତ ବିଡି ଧରି ଆସିନି। ମୁଁ ଅଣ୍ଟା ଖିସା ଚେକ୍ କରିବା ଲାଗିଲି। ମୋର ବିଡି ଆଣିବା ପାଇଁ ମନେ ନାହିଁ। ମୁଁ କହିଲି ଛେ ବିଡି ଆଣି ନା ସଫଳ ହେବି କୁଆଡେ ସଫଳ ହେବି। ଏତିକି କହି ମୁଁ ଚାଲିଗଲି ବିଡି ଆଣିବା ପାଇଁ। ସେଇ ହଗେରା ଗାଁରେ ହିଁ ଦୋକାନରେ ଚାଲିଗଲି ବିଡି ଆଣିବା ପାଇଁ। ତାପରେ ମୁଁ ଯାଇକି ଦୋକାନରେ ପହଞ୍ଚିଲି। କହିଲି ଭାଇ ଦେ। ଦୋକାନ କହିଲା ଆଗ ପଇସା ଦେବେ। କହିଲି ଦଉନୁ କାରଣ ଭାଇ କୁଆଡେ ପଳଉଛି କି ରେ ସିନ୍ଦଉଛୁ। ସେ ଦୋକାନ କହିଲା ଦେବି ଯେ ଗୋଟେ କାମ କରୁ ଲାଗ ଦେବି। ଦୋକାନୀ ବାଲାର କେଜାଣି କାହିଁ ପିଲାଟା ସକାଳୁ ଖାଲି କାନ୍ଦୁଥାଏ। ସେଥିଲାଗି ସେ ମୋ ସହିତ ଗୋଟେ କଣ୍ଡିସନ ରଖିଲା। ମୁଁ ମଧ୍ୟ ସେ କଣ୍ଡିସନରେ ରାଜି ହେଇଗଲି। ଆମ ଏଗ୍ରିମେଣ୍ଟ ମୁତାବିକ ମୁଁ ଲାଗିଗଲି ମୋ କାମରେ। ବୋଲି ଶଳା ଗୋଟେ ବିଡି ଖଣ୍ଡେ ବୋଲି ଏମିତି କରିବା ପାଇଁ ପଡେ ମୁଁ କେବେ ବି ଭାବିନଥିଲି। ତାପରେ ସେ ଦୋକାନ ମତେ ବିଡି ଦେଲା, ମୁଁ ଚାଲିଲି। ତାପରେ ମୁଁ ବିଡି ଲଗେଇ ଚାଲିଗଲି ଝାଡା ବନ। ତାପରେ ଭାବିଲି ଆହା ମୋ ଜୀବନ ସାର୍ଥକ ହେଇଗଲା। ଆହା କାହାର ଏମିତି ବିନା ବିଡିରେ ଝାଡା କ୍ଲିୟର ହଉନି ମତେ କମେଣ୍ଟ ଲେଖି ନିଶ୍ଚୟ ଜଣେଇବେ। ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।